ନମସ୍କାର ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା, ଆପଣମାନଙ୍କୁ ସୁଭଦ୍ରା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବଢ଼ି ବଢ଼ି କରିବା ଆମେ। ଦେଖନ୍ତୁ, ଏଠି ଚୋପା ଛଡ଼ା ବିରିକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ଚୋପା ଥିବା ବିରିକି ବି ନେଇପାରିବେ। ତାହେଲେ ଏଠି ଆମର କି କରିବା? ରାତି ସାରା ତାକୁ ବତୁରେଇକି ରଖିଥିଲି। ବିରି ଫୁଲିକି ବଡ଼ ବଡ଼ ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡରରେ ଧୋଇ ଧୋଇ ନେଇଥିଲି। ଭଲ ଭାବରେ ଧୋଇ ନେଇକି ଏବେ ଗ୍ରାଇଣ୍ଡର ଜାରରେ ଦେଇକି ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦର ଖଦଡ଼ିଆ ହେଇଥିବ, ସେଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଏବେ ଦେଖନ୍ତୁ, ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। କେମିତି ଭାବରେ ଏମିତି କନସିଷ୍ଟାନ୍ସିରେ ଅଛି, ମାନେ ବେଶୀ ପତଳା ହେଇନାହିଁ। ତାପରେ କିଛି ମସଲା ଦେବା। ଚାଲ, ଏଠି ମୁଁ ରଖିଛି 1 ଇଞ୍ଚର ଅଦା, ତାକୁ ଛେଚିକି। ଏଠି ମୁଁ ଚିଲି ଫ୍ଲେକ୍ସ ବି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ରହିଛି ପାନ ମହୁରି 1 ଚାମଚ, ସୋରିଷ 1 ଚାମଚ ଆଉ ଜିରା 1 ଚାମଚ। ୟାକୁ ଆଡ଼୍ କରିଦେବା ସବୁ। ତାପରେ ହାତରେ ସବୁ ତାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଫେଣେଇ ନେବା। 10ରୁ 15 ମିନିଟ୍ ଫେଣେଇଲା ପରେ ପାଣିରେ ବିରିକି ପକାଇକି ଦେଖିବେ, ଭାସି ଉଠିବ। ତାହେଲେ ଜାଣିବେ ଯେ ଆପଣଙ୍କ ବିରି ବଢ଼ି ପାଇଁ ପରଫେକ୍ଟ ଫେଣେଇ ହେଇଯାଇଛି। ଏମିତି ଭାବରେ ମୁଁ ଯେମିତି ଭାବରେ କରୁଛି, ଦେଖନ୍ତୁ। ମୋର ଟିକେ ବିରିର କ୍ୱାଣ୍ଟିଟି ଅଧିକା ଥିଲା, 2 କିଲୋ ପାଖାପାଖି, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗା ୟୁଜ୍ କରିଛି। ଏମିତି କରିସାରିଲା ପରେ ବିଲକୁଲ ବି ପାଣି ହାତ ହେବେ ନାହିଁ। ପାଣି ହାତ ବହୁତ କମ୍ ହେବେ, କାହିଁକିନା ପାଣି ଦେଲେ ପାଣିଆ ହେଇଯିବ। ମୁଁ ଏଠି ସେଥିପାଇଁ ଲୁଣ ୟୁଜ୍ କରିନାହିଁ। ଯଦି ଆପଣ ଲୁଣ ୟୁଜ୍ କରିବେ, ତାହେଲେ ବିରିଟା ପାଣିଆ ହେଇଯିବ, ଭଲ ମାନେ ମେଲିଯିବ, ଭଲ ଗୋଟା ଗୋଟା ହେଇକି ବଢ଼ିଟା ହେବ ନାହିଁ। ଦେଖନ୍ତୁ, ଏବେ 15 ମିନିଟ୍ ମୋର ହେଇଯାଇଛି ବିରି ଫେଣାରେ। ସେ ମାନେ ବହୁତ ହାଲକା ହେଇଯାଇଛି ବିରିଟା ଫେଣିଲା ପରେ। ଦେଖନ୍ତୁ କେମିତି ଜାଣିଏ, ପାଣିରେ ପକାଇ ଦେଲା ପରେ ଦେଖନ୍ତୁ କେମିତି ପ୍ରକାର ଭାସି ଉଠୁଛି। ଜାଣିଲେ ଆମ ବିରି ଫେଣାଟା ପରଫେକ୍ଟ ହେଇଯାଇଛି। ୟାଠୁ ବେଶୀ ଫେଣେଇବେ ନାହିଁ, କାହିଁକିନା ବଢ଼ି ଯେତେବେଳେ ବାହାର କରିବେ, ଉଠେଇବେ, ସେଥିପାଇଁ ଭାଙ୍ଗି ଯାଇବାର ସମ୍ଭାବନା ଥାଏ। ସେଥିପାଇଁ ଏତିକି ହିଁ ଠିକ୍। 15ରୁ 20 ମିନିଟ୍ ଫେଣେଇବେ ତାକୁ। ଏବେ ଦେଖନ୍ତୁ, ମୁଁ ଏମିତି ଆସନ ନେଇ ଆସିଛି ଛୋଟ ଛୋଟ, କାହିଁକି ନା ଉଠା ନେବାରେ ସୁବିଧା ହେବ। ଆଉ ଏବେ ବିରି ତ ଯାଇଛି। ସୋରିଷ ତେଲ, ଏଇ ଦେଖନ୍ତୁ, ମୁଁ ଡବାରେ ସୋରିଷ ତେଲ ଆଣିଛି। ହାତରେ ନେଇକି ଚାରିଆଡ଼େ ଭଲ ଭାବରେ ଲଗେଇଦେବେ। ଲଗେଇଦେଲା ପରେ ତେଲ ଦେଲେ, ସୋରିଷ ତେଲ ଲଗେଇଲେ ବଡ଼ିଟା ଭଲ ଭାବରେ ବାହାରି ଆସିବ। ଏବେ ଆମେ ବଡ଼ି କରିବା। ହାତରେ ଏମିତି ଭାବରେ ନେବେ। ମୁଁ ଯେମିତି କରୁଛି, ଏମିତି ଭାବରେ ଦେଖିକି କରିବେ। ଆପଣଙ୍କ ସାଇଜ୍ ଅନୁସାରେ କରିପାରିବେ। ମୁଁ ଏତିକି ଏତିକି ବଡ଼ ସାଇଜ୍ କରିଛି। ଆପଣ ଛୋଟ ଚାହିଁଲେ କରିପାରିବେ, ୟାଠୁ ବଡ଼ ଚାହିଁଲେ ମଧ୍ୟ କରିପାରିବେ। ସବୁ ବଡ଼ି ଗୁଡ଼ାକୁ ଦେଖନ୍ତୁ, ମୁଁ ବିଛେଇ ନେଇଛି। ଆଉ ଯଦି ଆପଣ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, like, subscribe, like, share and subscribe ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।